ବ୍ରହ୍ମପୁର ସହରର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କ କାହାଣୀ ଚାଲନ୍ତୁ ଆଜି ଆମେ ଜାଣିବା। ନିତିଦିନ ବୁଢ଼ୀ ଠାକୁରାଣୀ ସାହି ସାହି ଧରି ଅଧରାତିରେ ବୁଲୁଥିବା ବେଳେ ଘର ବାହାରେ ଦେଶୀ ବେହେରାକୁ ଦେଖିଲେ ଏବଂ ଏକ କୁନି ଝିଅର ରୂପ ନେଇ କାନ୍ଦିବାର ଅଭିନୟ କରୁଥିଲେ। ଆଲୋ ଝିଅ, ତୁ ଏତେ ରାତିରେ ଏଠି କଣ କରୁଛୁ? ତୋ ବାପା ମା କିଏ? ତୋ ଘର କୋଉଠି? ଚାଲ ତତେ ଘରେ ଛାଡିକି ଆସିବି। ମୋ ଘର ରାସ୍ତା ମନେ ନାହିଁ, ବାପା ମାଙ୍କ ନାଁ ବି ମନେ ନାହିଁ। ମୁଁ କେମିତି ଘରକୁ ଯିବି ଯେ? ହଉଲୋ ମା, ତୁ ଜମା କାନ୍ଦିନା। ତୁ ମୋର ଝିଅ ପରିବା। ବହୁତ ରାତି ହେଲାଣି, ତେଣୁ ଏଇ ବାପା ଘରେ ଏଇ ରାତିଟା ରହିଯା। କାଲି ସକାଳେ ତତେ ତୋ ଘରେ ଛାଡି ଆସିବି। ଝିଅ ଝିଅ, ହେ ଭଗବାନ, ଏ ଝିଅଟି କୁଆଡେ ଗଲା? ମୁଁ କେଡ଼େ ଅଧର୍ମିଟା, ରାତି ଅଧରେ କୁନି ଝିଅଟିକୁ ସାହାଯ୍ୟ କରିପାରିଲିନି। ତାପରେ ମନ ଦୁଃଖ କରି ଦେଶୀ ବେହେରା ଶୋଇ ପଡ଼ିଥିଲେ। ବାପା ବାପା ଉଠୁନ, ମୁଁ ପରା ତୁମ ଝିଅ, ଚିହ୍ନି ପାରୁନ କି? ମୁଁ ବୁଢ଼ୀ ଠାକୁରାଣୀ ବାପା। ମୁଁ ବା ସେଇ କୁନି ଝିଅ ବେଶରେ ଦେଖା କରିବାକୁ ଆସିଥିଲି ଏବଂ ପ୍ରତି 2 ବର୍ଷରେ ଥରେ ତୁମେ ମୋର ଯାତ୍ରା କରିବ ଆଉ ମୋତେ ସାହି ସାହି ଘଟ ପରିକ୍ରମା କରାଇବ। ମୋର ଦର୍ଶନ କଲେ ସବୁ ଭକ୍ତଙ୍କର ମଙ୍ଗଳ ହେବ ବାପା। ଆଉ ଯାତ୍ରା ଶେଷରେ ତୁମେ ହିଁ ମୋତେ ଘରେ ଛାଡ଼ିକି ଆସିବ। ଆଉ ମନେ ରଖିଥାଅ ବାପା, କାଲି ସକାଳେ ପ୍ରଥମ ଲୋକଟି ଯିଏ ତୁମ ଘରକୁ ଆସିବ ସିଏ ହିଁ ମୋ ମନ୍ଦିରର ପୂଜକ ହେବ। ହେ ବୁଢ଼ୀ ଠାକୁରାଣୀ, ଇଏ କି ତୁମର ମାୟା? ଆରେ କିଏ ଗୋଟେ କବାଟ ବାଡ଼ଉଛି? ଭାଇ ମୁଁ ବାରିକ, ତୁମେ ଦେଶୀ ବେହେରା କି ତୁମ କୁନି ଝିଅଟି ରାତି ନ ପାହୁନୁ ମୋ ଘରକୁ ଆସିଥିଲା? କହିଲା ବାପା ଖିଅର ହେବେ, ସେଥିପାଇଁ ପରା ମୁଁ ଆସିଛି। ତାହେଲେ ବୁଢ଼ୀ ଠାକୁରାଣୀଙ୍କ କଥା ଅନୁସାରେ ଏଇ ବାରିକଟି ହିଁ ତାଙ୍କ ମନ୍ଦିରର ପୂଜକ ହେବ। ଯାହା ତୁମର ଇଚ୍ଛା ମା ବୁଢ଼ୀ ଠାକୁରାଣୀ। ସେବେଠାରୁ ବ୍ରହ୍ମପୁରରେ 2 ବର୍ଷର ଥରେ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ବହୁତ ଆଡମ୍ବରରେ ହୁଏ ଏବଂ ବାରିକ ପୂଜାରୀ ଦ୍ୱାରା ତାଙ୍କର ପୂଜା ହୁଏ। ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ।